ମୁଁ ଆସିବା ବେଳେ ଏତେ ବି କୁହୁଡ଼ି ହେଇନଥିଲା। ବର୍ତ୍ତମାନ କୁହୁଡ଼ି ପୁରା ଫୁଲ୍। ସେପଟେ ରାସ୍ତା ମୂଳକୁ ଦେଖାଯାଉନି। କୁହୁଡ଼ି ବହୁତ ହେଇଗଲା। ହଉ ଆସିଲା ବେଳେ ତ ଆହୁରି ଅଧିକ ହେଇଥିଲା, କିନ୍ତୁ ଆସିଲା ବେଳେ ଅନ୍ଧାର ଥିଲା ନା, କିଛି ଜଣା ପଡ଼ୁନଥିଲା। ଏବେ ସବୁ ଜଣା ପଡୁଛି ଗୋଟି ଗୋଟି କେତେ କୁହୁଡ଼ି। ଏହା ସବୁ ବାୟୁମଣ୍ଡଳ ଦୂଷିତ ଯୋଗୁଁ ଏଇ କୁହୁଡ଼ି ଗୁରା ଏବେ ଏରା ହଉଛି। ଯେତେ ବାୟୁମଣ୍ଡଳକୁ ଆମେ ସୁଧାରିବାକୁ ଚେଷ୍ଟା କଲେ ବି ଗାଡ଼ି ମଟର ଯେତିକି ଚାଲୁଛି ଏମିତି ହବ, କିଏ କ'ଣ କରିପାରିବ। ଫାଇନାଲି ଆସିକି ଘରେ ଦାଣ୍ଡ ଦୁଆର ଫସଲ ତ ସବୁଠି ଆମର। ବର୍ତ୍ତମାନ ଫାଇନାଲି ଆସିକି ଘରେ ଯାଇଥିଲି କେତେ 6 କିଲୋମିଟର ହେଇଗଲା ଯିବା ଆସିବା। ବ୍ଲଗ୍ ଏଠି ମୁଁ ଏଣ୍ଡ କରୁଛି।